No, no, no. ଏ ପୁରା ମାନଚିତ୍ର ପତଳା ପୁରା। तू अब देख तू अब अब तू गया बेटा। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ କେମିତି ଅଛନ୍ତି? ଆଜି ଆମ ଘରକୁ ମୋ ସ୍ୱାମୀ ଆସିଛନ୍ତି ସମସ୍ତଙ୍କୁ ରଙ୍ଗ ବୋଳିବା ପାଇଁ। ଦେଖନ୍ତୁ, ମୋ ଝିଅ ଚିହ୍ନି ପାରୁନି କି ମୋ ବାବା ନା କି। ବାପାର ହଁ ପାଟିରେ ବାଜିବ। ମୋ ସ୍ୱାମୀ ଏଠି ସମସ୍ତଙ୍କୁ ରଙ୍ଗ ବୋଳିଲେ ଆଉ ମୁଁ ବି ସମସ୍ତଙ୍କୁ ରଙ୍ଗ ବୋଳିଲି, ମୋ ବାବାଙ୍କୁ, ମୋ ମାଙ୍କୁ। ତାପରେ ମୋ ସ୍ୱାମୀଙ୍କୁ ବି ରଙ୍ଗ ଲଗେଇଲି, ସେ ବି ମତେ ଲଗେଇଲେ। ଆମେ ସମସ୍ତେ ବହୁତ ମଜା କଲୁ। ତାପରେ ମୋ ଭାଇକୁ ବି ଆମେ ରଙ୍ଗ ଲଗେଇଲୁ। ଏଠି ମୋ ଭାଇ ଆସିଥିଲେ, ମାନେ ମୋ ଭିଣେଇ ଆସିଥିଲେ ଆଉ ମୋ ଦିଦି, ସେ ଦି ଜଣ ଆସିଥିଲେ। ବହୁତ ମଜା ମସ୍ତି କଲୁ। ତାପରେ ମୋ ସ୍ୱାମୀଙ୍କ ପାଦରେ ଟିକେ ହୋଲି ଲଗେଇଥିଲି, କାରଣ ସ୍ୱାମୀଙ୍କ ପାଦରେ ଲଗେଇବାଟା ଭଲ। ଆଉ ପାଦରେ ଲଗେଇ ଏଇଠି ମୋ ସ୍ୱାମୀ ପୁରା ସାବଧାନ ପୋଜିସନ ପୁରା ଠିଆ ହେଇଛନ୍ତି। ମୋ ଭାଇ ଲଗେଇ ଦଉଛନ୍ତି, ସେ ପୁରା ଷ୍ଟାଚୁ ହେଇକି ଠିଆ ହେଇଛନ୍ତି। ଶ୍ୱଶୁର ଘର ନା, ସେଥିପାଇଁ ମୋ ସ୍ୱାମୀ ଟିକେ ପୁରା ଭଦ୍ର ବ୍ୟକ୍ତି ଭଳିଆ ପୁରା ଦେଖେଇ ଦଉଛନ୍ତି, ପୁରା ଯେମିତି ଶାନ୍ତ ସରଳ ପିଲା, କିଛି ଜାଣିନାହାନ୍ତି। ହଁ, ଏଥରେ ହେଲା। କଲର ଲଗାଉଛନ୍ତି ହାତରେ। ଏ ହଉଲୋ, ଟିକେ ଟିକେ ଲଗେଇବ। ଇଏ ଆଶୀର୍ବାଦ। ୱାଓ! ଏ ପତାକା ପୁରା ଜାତୀୟ ପତାକା, ପୁରା ଜାତୀୟ ପତାକା। ରୋଗ ହେଇଯାଏ। କିନ୍ତୁ ସତ କଥା, ମୋ ଝିଅ ଆଜି ମତେ ଦିନ ସାରା ପୁରା ଏମିତି ଖାଲି ଅନେଇକି ରହିଲା, ଯେପର୍ଯ୍ୟନ୍ତ ମୋ ମୁହଁରୁ କଲର ଛାଡିନି। ଅନଉଥାଏ, ଇଏ ଆକ୍ଚୁଆଲି ମୋ ମା ନା ଆଉ କିଏ? ବାପାକୁ ବି ଚିହ୍ନି ପାରିଲାନି। ଜୋରସେ କୁହ। ଆମ ଦଉଳି, ଆମ ଘର। ହ୍ୟାଲୋ। ଏମିତି ପୁରା ସମସ୍ତଙ୍କୁ ରଙ୍ଗ ଲଗେଇ ସାରିଲା ପରେ ତାପରେ ଆମେ ଶେଷକୁ ବାହାରିଲୁ ଆମ ବାବାଙ୍କ ପାଖକୁ, ମାନେ ମୋ ଶ୍ୱଶୁରଙ୍କ ପାଖକୁ। ଆମର ଘର ତିଆରି ହଉଛି ଧଉଳିରେ, ତ ଧଉଳିରେ ଆମ ବାବାଙ୍କ ପାଖକୁ, ବାବା ସେଠି ଅଛନ୍ତି, ତ ଆମେ ତାଙ୍କ ପାଖକୁ ଗଲୁ। ତ ତାପରେ ଆମେ ମିଠା କିଣିଲୁ। ମିଠା କିଣିଲା ପରେ ମୁଁ ଟିକେ ଆମେ ଭୋକ ଏକା ଖାଅ। ଭୋକ ଜୋରସେ ଲାଗୁଥିଲା। ଭୋକ ଲାଗିବା ଦ୍ୱାରା ପେଟରେ ମୂଷା ଦୌଡୁଥିଲା, ତ ସେଥିପାଇଁ ଆମେ ଟିକେ ଦହିବରା କେମ୍ପି ଦେଲୁ। ଦହିବରା କେମ୍ପିଲା ପରେ ତାପରେ ପେଟ ଯେତେବେଳେ ଭର୍ତ୍ତି ହେଇଗଲା, ତାପରେ ପୁଣି ଚାଲିଲୁ ଗାଡି ଧରିକି ମୋ ବାବାଙ୍କ ପାଖକୁ। दुनिया के सुनता है क्यों? खुद भी सुन ले कभी कुछ बात अलग। ଆମ ରାସ୍ତା ବହୁତ ସୁନ୍ଦର ଲାଗୁଛି। ବହୁତ ଧୀରେ ଧୀରେ ସେ ଜାଗା ବି ବହୁତ ଡେଭଲପ ବି ହେଇଗଲାଣି। ସାଇଡରେ କେନାଲ ଅଛି। ବହୁତ ସୁନ୍ଦର ଲାଗୁଥାଏ ପ୍ରାକୃତିକ ପରିବେଶଟା ଆଉ ଶାନ୍ତି ବି ଲାଗୁଥାଏ। ତାପରେ ଆମେ ଫାଇନାଲି ଆମ ଜାଗା ଉପରେ ପହଞ୍ଚି ଗଲୁ। ସତ କଥା ହେଲା, ଏଇଠି ବର୍ଷେ ତଳେ ଗୋଟେ ବି ଘର ନଥିଲା, କିନ୍ତୁ ବର୍ଷେ ପରେ ଏଇଠି ବହୁତ ଗୁଡା ଘର ହେଇଗଲାଣି। ଫାଇନାଲି ଆମେ ଆମ ନୂଆ ଘରେ ପହଞ୍ଚି ଗଲୁ। ଆମ ଘର ତିଆରି ଚାଲିଛି, କମ୍ପ୍ଲିଟ ହେଇନି, କିନ୍ତୁ କମ୍ପ୍ଲିଟ ହେଲେ ମୁଁ ଏଇ ଘର ହଉଛି ମୋ ସ୍ୱାମୀଙ୍କର ସବୁଠାରୁ ବଡ ସ୍ୱପ୍ନ। ଆଉ ଏଇଟା ଯୋଉଦିନ ପୂରଣ ହବ ନା, ମୋ ସ୍ୱାମୀ ସବୁଠାରୁ ଦୁନିଆରୁ ଏଇ ଜିନିଷରେ ହିଁ ଖୁସି। ଆଉ ଏଇ ଘର ମୋ ସ୍ୱାମୀଙ୍କ ସ୍ୱପ୍ନ ମାନେ ମୋର ବି ସ୍ୱପ୍ନ। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ସୁଖ ଠାରୁ ଆଉ ବଡ ଖୁସି ଆଉ କିଛି ନାହିଁ। ତା ସ୍ୱାମୀ ଖୁସି ମାନେ। ତାପରେ ଆମ ବାବାଙ୍କୁ ରଙ୍ଗ ଲଗେଇଲୁ, କିନ୍ତୁ ରଙ୍ଗ ଲଗେଇଲା ବେଳେ ମୋ ସ୍ୱାମୀ ଭିଡିଓ ଅନ୍ ନ କରିକି ଭିଡିଓ ରେକର୍ଡିଂ କରୁଥିଲେ। କେତେ ବୁଦ୍ଧିଆ କହିଲେ ମୋ ସ୍ୱାମୀ। ବାବାଙ୍କୁ ଆମେ ରଙ୍ଗ ଲଗେଇଲା ପରେ ଫାଇନାଲି ଆମେ ଘରକୁ ଫେରିଲୁ। ଆଉ ଘରକୁ ଫେରିଲା ବେଳେ ଆମେ ଆକ୍ଚୁଆଲି ଘରେ ଭଲସେ ଦି ଜଣ ଦି ଜଣଙ୍କୁ ରଙ୍ଗ ଲଗେଇ ପାରୁନଥିଲୁ, ତ ମୁଁ ଆମେ ବାଟରେ ଓହ୍ଲେଇକି ଦି ଜଣ ଦି ଜଣଙ୍କୁ ମନ ଭରି ରଙ୍ଗ। ଆପଣ ମାନେ ବି ଏମିତି ରଙ୍ଗ ଖେଳ ଖେଳିଥିଲେ ନିଶ୍ଚୟ କମେଣ୍ଟସ ରେ ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।